ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। କହୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ବଢ଼ିଆ ଆଉ ୟୁନିକ୍ ରେସିପି ନେଇ ଆସିଛି। ଆଗରୁ ତ ଆପଣ ବହୁତ ପ୍ରକାର ବରା ଖାଇଥିବେ, ସେଇଟା ବିରି ବରା ହଉ ବା ବଳକା ଭାତରେ ବରା ହଉ, ଆଜି କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଇପି ନୁଡ଼ଲ୍ସରେ ମସଲା ବରା ନେଇ ଆସିଛି, ଯୋଉଟାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ସୁପର ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ୟୁନିକ୍ ରେସିପି ଇପି ମସଲା ବରା। ଇପି ବରା ବନେଇବା ପାଇଁ ଏଠି ମୁଁ ଦୁଇଟା ଇପିକୁ ବଏଲ କରିକି ନେଇଯାଇଛି। ଏଠି ମୁଁ ଗୋଟେ ବଡ ସାଇଜର ଆଳୁକୁ ବିଲକୁଲ ସିଝେଇକି ୟାକୁ ଭଲ ଭାବେ ଚକଡିକି ନେଇଛି। ଏଠି ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ନେବା। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କାଟି ନେଇଛି। ଏଠି ଆମେ ଗୋଟେ ଚାମଚ ସୋରିଷକୁ ନେଇଛେ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏଇଟା ଆମର ଇପିର ମସଲା ଏବଂ ଏଠି ଆମେ 3-4 ଚାମଚ ରିଫାଇନ୍ ତେଲକୁ ନେଇଛେ। ଏଠି ମୁଁ ଗୋଟେ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ 2-3 ସ୍ପୁନ୍ ତେଲକୁ ଦେଇଦେଉଛି, ମୁଁ ଏଠି ରିଫାଇନ୍ ତେଲକୁ ୟୁଜ୍ କରୁଛି। ଏବେ ଏଥିରେ ଆମେ 1/2 ଚାମଚ ଖଣ୍ଡେ ସୋରିଷକୁ ଦେଇଦେବା। ସୋରିଷଟି ଆମର ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଆମେ ଗୋଟା ପିଆଜକୁ ପକେଇ ନେବା। ତ ସୋରିଷଟି ଏବେ ଆମର ଫୁଟିବା ଷ୍ଟାର୍ଟ ହେଇସାରିଲାଣି, ଏବେ ଏଥିରେ ଆମେ ଗୋଟା ପିଆଜକୁ ପକେଇ ନେବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଆମର ବିଲକୁଲ ଭାଜି ହେଇସାରିଛି। ତ ଏଇ ସମୟରେ ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାଟି ଏବେ ଆମର କଫି ହେଇ ଆସିଲାଣି, ଏବେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଲି। ଏବେ ଏଥିରେ ମୁଁ ଆଗରୁ ଆଳୁକୁ ଚକଡିକି ରଖିଥିଲି ସେଇ ଆଳୁକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏଥିରେ ମୁଁ 1/2 ଚାମଚ ଖଣ୍ଡେ ଲୁଣକୁ ଦେଇଛି ଆଉ ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନବା। ଏବେ ଏଟାକୁ ଆମେ 1-2 ମିନିଟ ଏମିତି ହିଁ ଛାଡି ନବା। ଆମ ଯୋଉ ଇପିର ପ୍ୟାକେଟରେ ମସଲାଟି ଥିଲା ସେଇ ମସଲାକୁ ଏଠି ମୁଁ ପକେଇ ନଉଛି, ଯାହାଦ୍ୱାରା କି ଆଳୁ ମସଲାର ଫ୍ଲେଭରଟି ବହୁତ ହି ବଢିଆ ଆସିବ। ଦେଖନ୍ତୁ ମସଲାଟି ଏବେ ଆମର ବିଲକୁଲ ରେଡି ହେଇସାରିଛି, ତଥାପି ଏବେ ଏଇଟାକୁ ଆମେ ଆହୁରି 1-2 ମିନିଟ ଟିକେ ଭଲ ଭାବରେ କଷି ନବା। ଦେଖନ୍ତୁ ଏବେ ଆମର ଆଳୁ ମସଲାଟି ବିଲକୁଲ ରେଡି ହେଇସାରିଛି। ଏବେ ଏଇଟାକୁ ମୁଁ ଗୋଟେ ଜାଗାକୁ ଗାଡ଼ି ନଉଛି। ଦେଖନ୍ତୁ ଇପି ବରାଟି ଛାଣିବା ପାଇଁ ଏଠି ମୁଁ ତେଲକୁ ଗରମ କରି ନେଉଛି। ସେଇ ସମୟ ଭିତରେ ଚାଲନ୍ତୁ ଆମେ ବରା ବନେଇବା ଷ୍ଟାର୍ଟ କରିବା। ଯୋଉ ସମୟ ଭିତରେ ଆମ ତେଲଟି ଗରମ ହେଉଛି ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରୁ ମିଡିୟମରେ ରଖିବେ। ତ ଦେଖନ୍ତୁ ଏଠି ଆମେ ଯୋଉ ଇପିକୁ ସିଝେଇକି ନେଇଥିଲେ ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା, ବିଲକୁଲ ଭଲ ଭାବରେ ସ୍ମୁଥ କରିକିରି। ଦେଖନ୍ତୁ ଏଠି ମୁଁ ଇପୁକୁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ପକେଇ ନେବା ଆଉ ଏଥିରେ ଏବେ ଆମେ ଅଳ୍ପ ଟିକେ ତେଲକୁ ମଧ୍ୟ ପକେଇ ନେବା, ଯାହାଦ୍ୱାରା କି ଏଟା ହାତରେ ଲାଗିବନି ଆଉ ଭଲସେ ଚକଡ଼ି ହେଇଯିବ। ଦେଖନ୍ତୁ ଏଟା ହାତରେ ବିଲକୁଲ ବି ଲାଗୁନି ଆଉ ବହୁତ ବଢିଆ ସେ ଚକଡ଼ି ହେଇଯାଉଛି। ଆଉ ଏଠି ଆମର ଆଳୁ ପୁରଟି ବିଲକୁଲ ବା ଆଳୁ ମସଲାଟି ବିଲକୁଲ ରେଡି ହେଇସାରିଛି। ଦେଖନ୍ତୁ ଏଠି ମୁଁ ଗୋଟେ ଜରିକୁ ନେଇଯାଇଛି ଆଉ ତା ଉପରେ ମୁଁ ଟିକେ ଅଳ୍ପ ଟିକେ ତେଲକୁ ଲଗେଇ ଦଉଛି। ତ ଆପଣ ଏଇ ପ୍ରୋସେସଟିକୁ ବିଲକୁଲ ଧ୍ୟାନସେ ଦେଖନ୍ତୁ। ଆଉ ଏଠି ମୁଁ ଏତିକି ହିଁ ବ୍ୟାଟରକୁ ନେଇଛି ଆଉ ଏଟାକୁ ଏଠି ମୁଁ ଏମିତି କରିନଉଛି। ତା ଉପରେ ଏବେ ଆମେ ଅଳ୍ପ ଟିକେ ଆଳୁର ପୁରକୁ ଦେଇଦେବା, ବିଲକୁଲ ଏଇଭଳି ଭାବରେ। ଏବଂ ତା ଉପରେ ଏବେ ମୁଁ ଇପିର ବ୍ୟାଟରକୁ ଦେଇଦେଉଛି। ଆପଣ ଏଇଟାକୁ ଏମିତି କରିକି ମଝିରେ ତାକୁ ଏମିତି ଟିକେ ହାଲକାରେ କଣା କରିନେବେ।
ଗୁପ୍ତି ମସଲା ବରା ଗୁଡିକ ମଧ୍ୟ ମୁଁ ଏଥିରେ ପକେଇ ନେଇଛି। ଏବେ ଏଇଟା ଆମର ଗୋଟେ ପଟ ହେଇସାରିଲାଣି, ତ ଏବେ ଏଇଟାକୁ ଆମେ କେୟାରଫୁଲି ଆର ପଟେ ପୋଲଟି ନବା, ନହେଲେ ଏଇଟା ଆମର ଭାଙ୍ଗିଯିବ। ବଢିଆ ସେ ଗୋଲ୍ଡେନ ବ୍ରାଉନ ହେଇସାରିଛି, ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢିନବା। ତ ଦେଖନ୍ତୁ ଏଠି ଆମର ବିଲକୁଲ ଗରମା ଗରମ ସୁପର କ୍ରିସ୍ପି ଇପି ବରା ଆମର ବିଲକୁଲ ରେଡି ହେଇସାରିଛି, ଯୋଉଟାକି ଆପଣ ଟମାଟୋ ସସ୍ ସହିତ ଖାଇପାରନ୍ତି, ବହୁତ ହି ବଢିଆ ଲାଗିବ। ଆଶା କରୁଛି କି ଆଜି ମୋର ୟୁନିକ୍ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।